ବାଙ୍ଗାଲୋରରେ ଡେଲି 8 ଘଣ୍ଟା କାମ କରି 30 ଦିନରେ 50,000 ଟଙ୍କା ରୋଜଗାର କରିବାର ଚ୍ୟାଲେଞ୍ଜ। ଆଜି ହେଉଛି ଡେ 9। ଦିନ ପରି ଆଜି ବି ମଧ୍ୟ ମନରେ ବହୁତ ବଡ଼ ଆଶା ନେଇ ବାହାରି ଆସିଥିଲି ଜନ୍କୁ। ଆଉ ଗିପ୍ସ ବୁକ୍ କରି କିଛି ସମୟ ବସି ଯାଇଥିଲି। କିଛି ସମୟ ବସିଲା ପରେ ମିଳିଯାଇଥିଲା ମୋତେ 24 ଟଙ୍କାର ପ୍ରଥମ ଅର୍ଡ଼ର। 24 ଟଙ୍କାର ପ୍ରଥମ ଅର୍ଡ଼ରଟିକୁ ପିକଅପ୍ କରି ନେଇ ମ୍ୟାଡ଼ାମଙ୍କର ଲୋକେସନରେ ମ୍ୟାଡ଼ାମଙ୍କ ହାତରେ ଦେଇ ଦେଇ ଆସିଥିଲି। ତାପରେ ଆସି ଯାଇଥିଲା 57 ଟଙ୍କାର ଦୁଇଟି ମଲ୍ଟି ଅର୍ଡ଼ର। ଅର୍ଡ଼ର ଦୁଇଟିକୁ ପିକଅପ୍ କରି ବ୍ୟାଗରେ ରଖି ନେଇ କଷ୍ଟମରଙ୍କ ଲୋକେସନରେ କଷ୍ଟମରଙ୍କ ହାତରେ ଦେଇ ଦେଇ ଆସିଥିଲି। ଏଠି ମୋର ବ୍ୟାଟେରୀ ପ୍ରୋବ୍ଲେମ ଦେଖେଇବାରୁ ସିଧା ପଳେଇ ଆସିଥିଲି ଗ୍ୟାରେଜକୁ। ଆଉ ଗ୍ୟାରେଜରେ ଗାଡ଼ିଟି ଦେଇ ଦେଇଥିଲି। ଆଉ ଛୋଟୁ ଭାଇ ମୋର ଗାଡ଼ିଟି ବ୍ୟାଟେରୀ ଚାର୍ଜ କରିବା ପାଇଁ ନେଇ ଚାର୍ଜିଂରେ ଲଗାଇ ଦେଇଥିଲେ। 4 ଘଣ୍ଟା ଚାର୍ଜ ବସିଲା ପରେ ସନ୍ଧ୍ୟାରେ ଆସିଥିଲି ଗାଡ଼ିଟି ନେବା ପାଇଁ। ଆଉ ସେଠି ଦେଖା ହେଇଯାଇଥିଲା ମୋର ଜଣେ ସାଙ୍ଗ। ଆଉ ତାଙ୍କର ମୋର ମିଶି ପକୁଡ଼ି ଖାଇଥିଲୁ। ପକୁଡ଼ି ଖାଇସାରି ଗାଡ଼ିଟିକୁ ନେଇ ଘରକୁ ପଳେଇ ଆସିଥିଲି। ଆଉ ଆଜି ଦିନରେ ପୁରା 3 ଘଣ୍ଟା 46 ମିନିଟ୍ ପରିଶ୍ରମ କରି 15ଟି ଅର୍ଡ଼ର କରି 471 ଟଙ୍କା ଆର୍ନିଂ କରିପାରିଥିଲି। ଆଜି ମୋର 4 ଘଣ୍ଟା ଲସ୍ ହେଇଯାଇଥିଲା। ଏଇ 4 ଘଣ୍ଟା ଆଡ଼ଜଷ୍ଟ କରିବା ପାଇଁ ବାକି ଦିନରେ ଘଣ୍ଟେ ଘଣ୍ଟେ କାମ କରି ଆଡ଼ଜଷ୍ଟ କରିବି। ରହିଲି, ଜୟ ଜଗନ୍ନାଥ।